ନମସ୍କାର ୱାଲି ନ୍ୟୁଜକୁ ସ୍ୱାଗତ। ଆପଣଙ୍କୁ ମିଳିପାରେ 25,000-30,000 ଟଙ୍କା। ସରକାର ଆପଣଙ୍କ ପାଇଁ ଆଣିଛନ୍ତି ଗୋଟେ ବଢ଼ିଆ ଯୋଜନା, ଯୋଉଟାର ନାଁ ହେଲା କି ବଳଭଦ୍ର ଯୋଜନା। ଏହି ଯୋଜନାରେ ଆପଣଙ୍କୁ ବର୍ଷକୁ 25,000-30,000 ଟଙ୍କା ମିଳିବ। ଆଉ 2 ଦିନ ଭିତରେ ଆପ୍ଲାଏ କର, ନହେଲେ ମିଳିବ ନାହିଁ। ବଳଭଦ୍ର ପଇସା ମିଳିବ, ଏସ୍ କରିବି ଏସ୍ କରିବି। ତୁଇ କୁଆଡ଼େ ବଳଭଦ୍ର ତୁଇ ଯୋଜନା ବଢିଆ ବଢିଆ ହଉ ଯେ ସରକାର ଦଉଛି ପଇସା ମୁଇଁ ଦଉଛି କି ଚାଲ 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 ରେ ତୁ କିସ କରିବୁ ରେ ପଇସା ଇଏ BMW ଆଣିବି ରେ BMW ଆଣିବୁ ରେ ରେ ତୁ କିସ କରିବୁ ରେ ମୁଇଁ ଆଇଫୋନ୍ ମ୍ୟାକ୍ସ ପ୍ରୋ ଆଣିବି ଆବା ବଢିଆ ବଢିଆ ପ୍ଲାନ୍ ଅଛି ରେ ତମେ ତୁ କିସ କରିବୁ ରେ ପଇସା ମୁଁ ଥାଇଲାଣ୍ଡ ଯିବେ ମୁଁ ଥାଇଲାଣ୍ଡ ଯିବେ ହଉ ଚାଲ ଚାଲ ନମସ୍କାର ନମସ୍କାର ଆଜ୍ଞା ବଳଭଦ୍ର ଯୋଜନା ଆପ୍ଲାଏ ହଉଛି କି ହଉଛି ହଉଛି ଆଧାର କାର୍ଡ ଏଇଟା ପାସ୍ବୁକ୍ ଆଜ୍ଞା ପାଟାପଟା କରିଦିଅ ଏଇଟା ଗାବା ଗାବା ହେଇଯିବ ନା ଦେଖେ ଡାକ୍ତର ତାଙ୍କ କଲ୍ ଆପ୍ଲାଏ କରିଦିଅ ଦେଖି ଗାବା ଗାବା ଏତେ ଲେଟ୍ କିସ କରୁଛ ମୋଟା ରୋଡ଼ୁ କରୁଛି କାହିଁକି ଏତେ ତରତର ହେଇଯାଉଛ ପଇସା କିସ କରିଦବ ତମେ ଥାଇଲାଣ୍ଡ ଯିବି ଆଜ୍ଞା ହେଇଗଲା ତମର ବି ହେଲେ 25,000 ଆଇବ ନେଇ ଆଜ୍ଞା 25,000 ଆଇବ ନା 25,000 କୁଆଡେ ଆଇବ ତମର 25,000 ରୁ କଟା କଟି ହେଇକି 8,950 ଆଇବ ତମକୁ ହଉ ଯେ 8,000 ଲାଗିବ ନାଇଁ ବାବୁ ତମେ ସେ ପେପର ଟାକୁ ପଢାପଢି କରିକି ଆସୁଛ ନା ପଇସା ମିଳିବା ବୋଲି ଗାବୁ ଗାବୁ କୁଡିଆ ଯାଇକି ନା ଆମକୁ ଜଣା କିଏ ପଢିବାଟା ଇସ ଆଜ୍ଞା ପଢିବାର ବସିଥିଲେ ତମ ପାଖି ପାଇଁ ଆସିଥାନ୍ତୁ ପଇସା ଦେଲେ ସରକାର ଭଲ ଆଜ୍ଞା ପଇସା ଦଉଛି ନା ପଇସା ମିଳିଲେ ସବୁ ଭଲ ଆମେ କିଛି ପଢିବା ଦରକାର ନାହିଁ ସରକାର ଜାଣିବ କି ତମେ ବିବାହ ହେଲେ କିଛି ନାହିଁ ବାବୁ ତମେ ଯେତିକି ପଇସା ନେଇଛ ନାଇଁ ତାର କଳନ୍ତର ଡବଲ ଦବ ତମେ ଜାଣିଛ ନା ଆଗରୁ ବିବାହ ହେଇଥିଲେ କିସ ହବ ତମେ ବିବାହ ଯାଇଛ କହିଲେ ସେଠି ବୋଲି ନାଇଁ କି ପଇସା ବାନ୍ଧି ଦିଅ ନା ତମ ଆଗେ ନେଇଯିବେ ଆଜ୍ଞା ପଇସା ଖାଇଦେଲା ପରେ ବିବାହ ହେଇଗଲେ ତ ସରକାର କିଛି କରିପାରିବ ନାହିଁ ନା ତୁମକୁ ବୁଝା ପଡ଼ୁନି ନହେଲେ ମାଇକିନେ ନେଇଯିବେ ନହେଲେ କାଟିକି ନେଇଯିବେ ଓହୋ ସେମିତି କି ହଉ ନାଇଁ ମୁଇଁ କୁଆଡେ ବିବାହ ହେଇଯାଏ ଚାଲ ଆଉ କିଛି ଉପାୟ ନାହିଁ କି ଆଜ୍ଞା ଏଟା କ୍ୟାନସେଲ କରିଦିଏ ଆଜ୍ଞା ଏଟା କ୍ୟାନସେଲ କରିଅଛି ବୋଲେ 10,000 ଟଙ୍କା କଣ ହବ ମୋର ବୋଇଲେ ଟୁକି ଫୁକି ନାହିଁ କା ବିବାହ ବାହାରୁ କିଏ ଝିଅ ଦବ ନାହିଁ କିଛି ବାହାରା ନାହିଁ ମତେ ଟେନସନ ନାହିଁ ମତେ ଆକର୍ଷଣ ହେଲେ ବି କାହି ସେଇ ଗଲା ଯେ ହ୍ୟାଲୋ ହଁ ଶଶୁର ଆଜ୍ଞା ନମସ୍କାର ନମସ୍କାର ଆଉ କିସ କହୁଥିଲେ ତମ ଝିଅ ତ ମୁଇଁ ମାସେ ପରେ ବାହା ହେବି ହେଲେ ଆଡଭାନ୍ସ ଟିକେ ଦଉଥିବ 10,000 ପଠେଇଥିଲେ ଭଲ ହେଇଥାନ୍ତା ମୋର ଟିକେ ଦରକାର ଥିଲା ହ୍ୟାଲୋ ମାମା ହେଲା କାଟିଦେଲା ବୁଢା ହେଲେ ଆଜ୍ଞା ମୁଇଁ ବି କ୍ୟାନସେଲ କର 10,000 ଦେବି ହେଲେ ହଇ ହଇ 10,000 ଆଜି ଗଲେ 10,000 କାଲି କରିବ 20,000 ଆଉ ତା ଦିନ କରିବ 30,000 ଟଙ୍କା ଲାଗିବ ଚାଲ ରେ ହିଟ୍ ନି ହେଲେ ବିକିବା
নমস্কার, আপনার যদি বলভদ্র যোজনা আপ্লাই করবার থাকে দুই দিন ভিতরে আপ্লাই করুন, নহলে হব না। কেয়ারফুলি করবে, সব নিয়ম কানুন পড়ি করবে। হ্যাঁ, ভিডিও ভাল লাগি ভিডিও কু লাইক করুন, শেয়ার করুন, সবসক্রাইব করুন, সবুজ আও বেল আইকন দবান। হ্যাঁ, বড়।